ଆଜି ପ୍ରଥମ ଥର ପାଇଁ ମୁଁ ଭିଡ଼ିଓଟି ସୁଟ୍ କରିଥିଲି ଡ୍ୟୁଟି ଆସୁ ଆସୁ। ଦେଖନ୍ତୁ, ଏଠି ମାନେ ସୋସାଇଟିରେ ଏତେ ସବୁ ମାନେ ଥିଲେ, ତ ଭିଡ଼ିଓଟା ସୁଟ୍ କରିବା ପାଇଁ ସେତେ ବି ମୋତେ ସୁଟେବୁଲ୍ ଲାଗୁନଥିଲା। ଯାହା ବି ହଉ, ସର୍ବପ୍ରଥମେ ଯେତେବେଳେ ମୁଁ 9-10 ବର୍ଷ ତଳରେ ବେଙ୍ଗଲୁରୁ ଆସିଥିଲି, ମୁଁ ଭାବୁଥିଲି ମୁଁ ବି ଗୋଟେ କିଛି କରିବି। ଯେହେତୁ ସେତେବେଳେ ମୁଁ ମାନେ କିଛି କରିପାରୁନଥିଲି, ମନରେ ବହୁତ କିଛି ଆଶା ଥିଲା। ତ ଫାଇନାଲି ଯାହା ହଉ, ଡେରିରେ ହଉ ପଛେ, ତ କିଛି ନା କିଛି ତ ମୁଁ ଗୋଟେ ନିଜ ପଇସା ଇନକମ୍ କରୁଛି। ସେଇଟା ମୋତେ ବହୁତ ଗର୍ବ ଲାଗେ ଆଉ ଖୁସି ବି ଲାଗେ। ତ ଆପଣମାନଙ୍କୁ ଏମିତି ନିଜେ ପଇସା ଇନକମ୍ କଲେ କହିଲେ ଖୁସି ଲାଗେନି? ତ ଯାହା ବି ହଉ, ଆଜି ଫାଇନାଲି ମୁଁ ଗୋଟେ ବେଙ୍ଗଲୁରୁରେ ଏଠି ଗୋଟେ କରିପାରୁଛି, ସେତିକି ମୋର ବହୁତ ବଡ଼ ଗୋଟେ ଇଚ୍ଛା ଆଉ ଶକ୍ତି। ମୋ ନିଜ ଇଚ୍ଛା ଶକ୍ତିରେ ମୁଁ ସବୁକିଛି କରିପାରୁଛି। ଆଉ ଏଠି ଗାଡ଼ି ପାର୍କିଂରେ ଆସୁଥିଲି, ଏଠି ଆସି ପହଞ୍ଚିଗଲି। ତ ଏଠୁ ସାରିକି ପୁଣି ଆହୁରି ଗୋଟେ ଜାଗାକୁ ମୋତେ ଯିବାକୁ ପଡ଼ିବ। ତ ଯାହା ବି ହଉ, ମୋତେ କହିବେ ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି। ଆଉ ଯେତିକି ଯାହା ପାରିଛି ସୁଟ୍ କରିଛି। ତ ଏଠି ଆସି ପହଞ୍ଚି ଯାଇଥିଲି ଲିଫ୍ଟ ପାଖରେ। ପହଞ୍ଚୁ ପହଞ୍ଚୁ ଏଠି ମାନେ ଯେତେ ଜଲ୍ଦି ମାନେ ପୁଣି ଇଚ୍ଛା ହେଉଛି କାମ ସାରିକି ପୁଣି ରୁମ୍କୁ ଯିବୁ। ଏଇ ଯେଉଁ ଥଣ୍ଡା ସମୟରୁ ବେଙ୍ଗଲୁରୁରେ ତ ଥଣ୍ଡା ଯାହା ହଉ ପବନ ଦେଉଛି ଯେ ମାନେ ବେମାର ପକାଇଦେବ ଗୋଟେ 2 ଦିନ। ଯେଉଁମାନେ ବେଙ୍ଗଲୁରୁରେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ମୋତେ ନିହାତି ଥରେ ଟିକେ କମେଣ୍ଟ କରିକି ଜଣାନ୍ତୁ, ବେଙ୍ଗଲୁରୁରେ ଶୀତ କିଭଳି।